ମାର୍କେଟରେ ଚର୍ଚ୍ଚା ହେଉଛି ଯେ ରାନୀ ପଣ୍ଡାଙ୍କୁ ବିରୋଧ ହେଲା, ରାନୀ ପଣ୍ଡା ଏଇ ଇଣ୍ଡଷ୍ଟ୍ରି ଛାଡ଼ିଲେ, ରାନୀ ପଣ୍ଡା ଏବେ ବାହାରକୁ ପଳେଇଗଲେ, ଏ କଥା କ'ଣ ସତ? ଶୁଣନ୍ତୁ, କେବେ ବି ଏଇଟା ନୁହେଁ। ରାଣୀ ପଣ୍ଡା କେତେବେଳେ କୋଉ ମୁହୂର୍ତ୍ତରେ କୋଉ ମଇଦାନରେ ପାଦ ଦବ ଏଟା କେହି ଜାଣିନାହାନ୍ତି। ଆପଣ ଭାବୁଛନ୍ତି ବଡ କଳାକାର ଖୁସି ମନାଉଛନ୍ତି? ଶୁଣନ୍ତୁ ଶୁଣନ୍ତୁ, କେବଳ ଏଇଟା ମୁଁ ଜାଣିଛି। ଆରେ ଭାଇ, କିଏ ଖୁସି ମନାଉ, କିଏ ମାଲ ପି ଗଡୁ, କିଏ ଦୁଃଖ ପ୍ରକାଶ କରୁ, ମୋର ଏଥିରେ କୌଣସି ଲେନ୍ଦେନ। କଳାକାର କାନ୍ଦିଲେ ରାଣୀ ପଣ୍ଡା କାନ୍ଦିବେନି? ଯୋଉ ରାଣୀ ପଣ୍ଡା ଦିନେ ରାଜଧାନୀର ରାଜରାସ୍ତାରେ ଚିତ୍କାର କରୁଥିଲେ, ଆଜି ଗୋଟେ ଶୁଣନ୍ତୁ, ଗୋଟେ ପ୍ରଶ୍ନର ଉତ୍ତର ମୁଁ ଆଗେ ଦେଇସାରୁଛି। ଆପଣ ଯାହା ପଚାରିଲେ, କଣ ପଚାରିଥିଲେ ଆପଣ ପ୍ରଶ୍ନଟି? ଆପଣ କଳାକାର କାନ୍ଦିଲେ ରାଣୀ ପଣ୍ଡା କାନ୍ଦିବେନି? ଯୋଉ ରାଣୀ ପଣ୍ଡା ରାଜରାସ୍ତାରେ ଦିନେ ଚିତ୍କାର କରୁଥିଲେ, ଆଜି ସେଇ ରାଣୀ ପଣ୍ଡା ଯେତେବେଳେ ସବୁ କଳାକାର ରାସ୍ତା କୋହ୍ଲେଇଛନ୍ତି, ଆଜି ରାଣୀ ପଣ୍ଡା ରାଜରାସ୍ତା କୋହ୍ଲେଇବେନି? ଶୁଣନ୍ତୁ, ମୁଁ ବା କହିଲି ଥରେ ମୁଁ ବାମ୍ଫ ପୋଲିଓ ଟୀକା ମିଶେଇକିରି ନେଇଗଲି। ମୁଁ ଦେଖିଲି ବହୁତ, ସମସ୍ତେ ତ ସୋସିଆଲ ମିଡ଼ିଆ ମାନେ ମାଧ୍ୟମରେ ଦେଖିଛନ୍ତି କି ମୋର କେଉଁ ଭଳିଆ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା, ମୋତେ କେହି ବି ସାଥ୍ ଦେଲେନି, ଯାହା ବି ମୋର ପ୍ରୋବ୍ଲେମ୍ ହେଲା ମୁଁ ନିଜେ ହିଁ ସବୁ ହ୍ୟାଣ୍ଡେଲ୍ କଲି। ବାକି ରହିଲା ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ଏଇସବୁ ନିନ୍ଦା ଅପବାଦ ପାଇଁ ରାଣୀ ପଣ୍ଡା କ'ଣ ଓଡ଼ିଶା ଛାଡ଼ିଛନ୍ତି? ଆଜ୍ଞା ନାହିଁ, ମୋର ମନରେ କିଛି ଦୁଃଖ ଅଛି, ଯେଉଁଟା ମୁଁ ଯାତ୍ରା କଳାକାରଙ୍କ ପାଇଁ ଇଣ୍ଡଷ୍ଟ୍ରି ମୁଁ ଛାଡ଼ିନି କି ମୁଁ ଓଡ଼ିଶା ଛାଡ଼ିନି, ମୁଁ ମୋର ଓଡ଼ିଶାବାସୀଙ୍କ ପାଇଁ ବୋଲି, କାହିଁକିନା ମୁଁ ମୋତେ ବୁଝିପାରୁନାହାନ୍ତି ଓଡ଼ିଶାବାସୀ ଯେଉଁମାନେ ମୋତେ ନିନ୍ଦା ଅପମାନର ପାତ୍ରୀ ସଜେଇ ଦେଉଛନ୍ତି। ମୁଁ ତା'ପରେ ଆଉ ଗୋଟେ ଜିନିଷ ହେଉଛି, ମୋର ଗୋଟେ ଏମ୍ ଅଛି, ମୁଁ ବଲିଉଡ଼ରେ ଯିବି, ନାମ କମେଇବି, ସେଠି ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବି, ଗୋଟେ ବଡ଼ ଆଇଟମ୍ ଡ୍ୟାନ୍ସର ହେବି।